ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାତ ସହିତ କେଉଁ ଡାଲି ଖାଇଲେ ଓଜନ ବଢ଼ାଇବାରେ ସାହାଯ୍ୟ କରେ? ଅପସନ୍ ଏ କୋଳଥ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି ମସୁର ଡାଲି। ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣ କୌଣସି ବି ଉତ୍ତର ଜାଣିଥିବେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଗ ଡାଲି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାନପତ୍ର ସହିତ କ'ଣ ମିଶାଇ ଖାଇଲେ ମୁଣ୍ଡ ବ୍ୟଥା ଖୁବ୍ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଲେମ୍ବୁ ରସ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିୟମିତ ମାଣ୍ଡିଆ ଖାଇଲେ କେଉଁ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ? Option A blood sugar, option B ପାଚନ ସମସ୍ୟା, ଅପସନ୍ ସି ହାଡ଼ ମଜବୁତ, ଅପସନ୍ ଡି ଉପରୋକ୍ତ ସମସ୍ତ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପାତ୍ରରେ ପାଣି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ପ୍ଲାଷ୍ଟିକ୍ ପାତ୍ର, ଅପସନ୍ ବି କଂସା ପାତ୍ର, ଅପସନ୍ ସି ଆଲୁମିନିୟମ ପାତ୍ର, ଅପସନ୍ ଡି କାଚ ପାତ୍ର। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିନେବାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଂସା ପାତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାତିରେ ବୁଟ କିମ୍ବା ମୁଗ ଭିଜାଇ ରଖି ସକାଳେ ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ ଓଜନ ବଢ଼େ, ଅପସନ୍ ବି ଶକ୍ତି ବଢ଼େ, ଅପସନ୍ ସି ଭଲ ନିଦ ହୁଏ, ଅପସନ୍ ଡି ଭୋକ ବଢ଼େ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିନେବାର ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶକ୍ତି ବଢ଼େ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟକୁ ଚାଉଳର ପାତ୍ର ବୋଲି କୁହାଯାଏ? Option A Odisha, option B Andhra Pradesh, option C Gujarat, option D Bihar. ଏହାର ଉତ୍ତର ଜଣାଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣଙ୍କର ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଉଛି, ଧନିଆ ସହିତ କେଉଁ ପତ୍ରକୁ ମିଶାଇ ସେକ ଦେଲେ ଆଣ୍ଠୁ ଗଣ୍ଠି ବିନ୍ଧା ଭଲ ହୋଇଯିବ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଅରଖ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଏହାର ଉତ୍ତର ଜାଣିବା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ଟେ କରିନିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଦିନ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରଖ ପତ୍ର।